କେନ୍ଦୁଝରରେ ନାହିଁ ବନ୍ୟା ଆଶଙ୍କା, ପ୍ରଶାସନ ସଜାଗ। କେନ୍ଦୁଝରରେ ବନ୍ୟା ଆଶଙ୍କା ନାହିଁ, ତେବେ ପରିସ୍ଥିତି ଉପରେ ପ୍ରଶାସନ କଡ଼ା ନଜର ରହିଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ପ୍ରବଳ ବର୍ଷା ପରେ ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବଢ଼ିବା ବେଳେ ପାଣିପାଗ ବିଭାଗର ରେଡ୍ ଆଲର୍ଟକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲ ଓ କଲେଜ ବନ୍ଦ କରାଯାଇଥିଲା। ପାଟଣା ଓ ଆନ୍ଦପୁରରେ ବୈତରଣୀ ନଦୀର ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା। ବିପଦ ସଂକୁଳ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରି ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି ଏବଂ ପ୍ରଶାସନ ପକ୍ଷରୁ ଖାଦ୍ୟ ଯୋଗାଇ ଦିଆଯାଇଛି। ଆଗାମୀ କିଛି ଘଣ୍ଟାରେ ଉପର ମୁଣ୍ଡର ପାଣି ଆନନ୍ଦପୁରରେ ପହଞ୍ଚିବା ଆଶଙ୍କା ଥିବାରୁ ତଳିଆ ଅଞ୍ଚଳ ଉପରେ ବିଶେଷ ନଜର ରହିଛି। ତେବେ ଆଶ୍ୱସ୍ତିର ଖବର ହେଉଛି, ବର୍ଷା କମିବା ସହ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ କମିବା ଆରମ୍ଭ ହୋଇଛି। ବର୍ଷାରେ ପ୍ରଭାବିତ ଘର ଓ ଫସଲ କ୍ଷୟକ୍ଷତିର ଆକଳନ କରି ସରକାରଙ୍କୁ ରିପୋର୍ଟ ଦିଆଯିବ ଏବଂ ହିତାଧିକାରୀଙ୍କୁ ଶୀଘ୍ର କ୍ଷତିପୂରଣ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ନିଜସ୍ୱ ପ୍ରତିନିଧି, କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 365। ଆପଣମାନେ ଜାଣିଛନ୍ତି, କେଉଁଝର ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଆସିଥିଲା, ଯେଉଁ ଉପଲକ୍ଷେ ଗତକାଲି ଆମର ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମ୍ ରିଭ୍ୟୁ କରିଥିଲେ। ତେଣୁ ସେଇ ଅନୁପାତରେ ବା ସେଇ ଅନୁଯାୟୀ ଆମେ ଜିଲ୍ଲାପାଳଙ୍କ ଇଏରେ ଗୋଟେ ଆମେ ସବୁ ଆଜି ପାଇଁ ରେଡ୍ ୱାର୍ଣ୍ଣିଂ ଯୋଗୁଁ ଆଜି ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର, ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯାଇଛି ଜିଲ୍ଲାରେ। କେଉଁଠି କେଉଁଠି ଆଲର୍ଟ ନ ହେବ, ପିଲା ନ ଆସିପାରିବେ, ସେଫେଷ୍ଟ ଜାଗାରେ ରହିବେ ଘରେ ସବୁ, ସେଇଟା ଗୋଟେ କରାଯାଇଥିଲା। ତାପରେ ମଧ୍ୟ ସବୁ ଯେତିକି ସିନିୟର ଅଫିସର୍ସ ଜିଲ୍ଲାରେ ଆମର ଅଛନ୍ତି, ସିଡିଓ ହୁଅନ୍ତୁ ବା ପିଆଇଟିଡି ହୁଅନ୍ତୁ, ଏଡିଏମ୍ ଜେନେରାଲ ହୁଅନ୍ତୁ, ଯେଉଁ ଜାଗା ସବୁ ଦିଆହେଇଛି ସେମାନଙ୍କୁ, ସିଡିଓ ମଧ୍ୟ ଏବେ ହାଟଡିରେ ଆମର ଅଛନ୍ତି। ଆମର ଜିଲ୍ଲାରେ ଆଇଏଏସ୍ ପ୍ରୋବେସନ ଜଣେ ଅଛନ୍ତି, ଟ୍ରେନିଂ ନେଉଛନ୍ତି, ସେ ମଧ୍ୟ ଏବେ ଆନନ୍ଦପୁରରେ ଅଛନ୍ତି, ଦେଖୁଛନ୍ତି। ମ୍ୟୁନିସିପାଲିଟି ଏରିଆରେ ଆନନ୍ଦପୁରରେ ଦେଖୁଛନ୍ତି। ସେଠି ଆମର ଯେଉଁ ଲୋକ ଅଛନ୍ତି, ଫ୍ରି ଫୁଡ୍ ଦିଆହେଉଛି, ତାକୁ ମଧ୍ୟ ତତ୍ତ୍ୱାବଧାନ କରୁଛନ୍ତି। ସିଡିଓ, ବିଡିଓ ଆନନ୍ଦପୁର ଏବଂ ବିଡିଓ ଘସିପୁରା, ହାଟଡି ଏବଂ ସେଠାକାର ତହସିଲା ମାନେ ମଧ୍ୟ, ଆନନ୍ଦପୁର ଆଉ ହାଟଡିର ତହସିଲା ମାନେ ସମସ୍ତେ ଫିଲ୍ଡରେ ଆଲର୍ଟ ଅଛନ୍ତି। ଆମର ଯେଉଁ ବର୍ଷା ଗତକାଲି ହେଇଥିଲା ଆଉ ଯେତିକି ହବାର ଥିଲା ତାଠୁ ଟିକେ ହେଇଥିଲା। ତେଣୁ ଆମର ସୁଆମପାଟଣାରେ, ପାଟଣା ଜାଗାରେ ଟିକେ ରାଇଜିଂ ଥିଲା, ଅଧିକା ଥିଲା। ତେଣୁ ପାଣି ବର୍ତ୍ତମାନ ଆମର ଯାହା ଆମେ ଦେଖିଲୁ, ଏବେ ଏବେର ଟ୍ରେଣ୍ଡ ରିସିଡିଂ ଅଛି। ହାଟଡି ଏରିଆରେ ରିସିଡିଂ ଅଛି। ତେଣୁ ଲୋକମାନଙ୍କୁ ଆମେ ସେପଟ ଜାଗାରେ ମଧ୍ୟ ଆଣି ରଖିଛୁ। ତେଣୁ ଆମର ସିନିୟର ଅଫିସର ପିଡି ସେଠି ଯୋଉ ପୁରା ଅଛନ୍ତି, ସେଠି ରହିଛନ୍ତି, କାଲିଠାରୁ ମଧ୍ୟ ସେଠି ଅଛନ୍ତି। ଅନ୍ୟ ତେଲକୋଇ ପିଆଇଟିଡି, ତେଲକୋଇ ସବୁ ବାଁଶପାଳ ପଟେ ମଧ୍ୟ ଦିଆହେଇଛି। ଅନ୍ୟାନ୍ୟ ଜାଗା ପିଡି ଡୁଡା ମଧ୍ୟ ଆମେ ଦେଇଛୁ ସାହାରପଡ଼ା, ପାଟନା ପାଇଁ। ସମସ୍ତ ଜାଗାରେ ଜିଲ୍ଲାରେ ଇଏ କରାହେଇଛି। ଅଫିସର ମାନେ, ସିନିୟର ଅଫିସର ମାନେ ତତ୍ତ୍ୱାବଧାନରେ ଚାଲିଛି ଠିକଠାକ। ଆଉ ଆପଣ ଯୋଉ ପଚାରୁଥିଲେ କ୍ଷୟକ୍ଷତିର କଥା, ତେଣୁ ଲୋକମାନଙ୍କୁ ପଲିଥିନ୍ ତ ଆମେ ଇମିଡ଼ିଏଟଲି ଦେଇ ଦେଉଛୁ, ଯୋଉମାନେ ଅସୁବିଧାରେ ଅଛନ୍ତି। ଏବଂ କ୍ଷୟକ୍ଷତି ପାଇଁ ଆମର ତହସିଲା ମାନେ ପାଟନା ହଉ, ସାହାରପଡ଼ା ହଉ, ଯୋଉ ଅନ୍ୟ ଯୋଉ ଜାଗାରେ ଯୋଉଠି ବର୍ଷା ଟିକେ ଅଧିକା ହେଇଛି, ଯଦି ଘର ଭାଙ୍ଗିଛି, ତାର ଇନକ୍ୱାରି କରି ସେମାନେ ଇମିଡ଼ିଏଟଲି ଆମକୁ ରିପୋର୍ଟ ଦେଉଛନ୍ତି। ଏବଂ କାଲି ସୁଦ୍ଧା ମଧ୍ୟ ସମସ୍ତ ରିପୋର୍ଟ ପ୍ରାୟ ଆମ ପାଖରେ ପହଞ୍ଚିଯିବ ଏବଂ ଆସିଗଲେ ରିପୋର୍ଟ ଆମେ ଆପଣଙ୍କୁ ଜଣାଇ ଦେଇପାରିବୁ। ତାର ଚାଷ କ୍ଷୟକ୍ଷତି ମଧ୍ୟ ସିଡିଓ, ଆମର ଏଗ୍ରିକଲଚର ଅଫିସର ଯିଏ ସିଡିଓ ଅଛନ୍ତି ମିଶ୍ର ବାବୁ, ସେ ମଧ୍ୟ ତାଙ୍କର ଆଜି ରିପୋର୍ଟ ଦେଇଛନ୍ତି। ଗୋଟେ ଟାଇମଲି କିନ୍ତୁ ଫାଇନାଲ ରିପୋର୍ଟ ଦେଇନାହାନ୍ତି, ଯେତିକି ଯେତିକି ଏରିଆ ହେଇଛି ଦେଇଛନ୍ତି। କାଲି ସୁଦ୍ଧା ଆମକୁ ଆସିବ, ଆମେ ଏଇଟା ଏସ୍ଆର୍ସି ଅଫିସକି ଜଣାଇଦେବୁ।